सांग तू के भाविଛୁ ଆମ ଭବିଷ୍ୟତରେ କ'ଣ ହବ? କ'ଣ କରିବି ମୁଁ ତ ଦୋକାନ ଖୋଲି ବସିବି। ଏଇଆ ତ ଆମେ ଏତିକି ଭାବିକି ନିଜ ମନକୁ ବୁଝେଇ ଦେଉଛୁ। ତ କ'ଣ କରିବା? ତୁ ଜାଣିଛୁ ଆମର ଗୋଟେ ଢଲିଉଡ଼ ଅଛି, ଆମେ ସେଠି ଭିଡ଼ିଓ ବି ବନାଉଛୁ। ହଁ ତ ତୋର ଗୋଟେ ପ୍ରଡ୍ୟୁସର ସହିତ ଦେଖା ଚିକା ଅଛି ନା, ତୁ ତାକୁ କହ ନା ଆସିକି ଆମର ଭିଡ଼ିଓ ଦେଖିବ। ଠିକ୍ ଅଛି କହିଦେବି। ଏକ ସେକେଣ୍ଡ, ସେସବୁ ତ ଠିକ୍ ହେଲା, ଆମେ ପିଲା ଯୋଗାଡ଼ କରିବା କେମିତି? ଆରେ ବାବୁ ସକାଳ ହେଲାଣି। अरे बाबू तू कांदुଛୁ କାହିଁକି? ମତେ ଯେ ପକଟେ କହୁଛି ମୁଁ କୁଆଡ଼େ ପାଗଳ, ମତେ ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ପାଗଳ, ଆଉ ମତେ କହୁଛନ୍ତି ମୁଁ କୁଆଡ଼େ ଚପଲ କୁଆଡ଼େ ଓଲଡ଼ା ପିନ୍ଧେ। ମୁଁ କି କହିଲା ତମେ ଗୋଟେ ପାଗଳ? ତମେ ମେଣ୍ଟାଲ। ମୁଁ ଗୋଟେ ମେଣ୍ଟାଲ? ମତେ କହୁଥିଲେ ମୁଁ ଗୋଟେ ପାଗଳ, ମୁଁ ଗୋଟେ ମେଣ୍ଟାଲ ଥାଇକି ଭାଇ ମତେ କହିଦେଲ। ଆମେ ଗୋଟେ ଭିଡ଼ିଓ ବନାଉଛୁ, ତମ ଭଳିଆ ଇଣ୍ଟେଲିଜେଣ୍ଟ ପିଲା ଆମକୁ ଦରକାର ଅଛି, ତ ତମେ ଆମ ଭିଡ଼ିଓରେ ପାର୍ଟ ନେବ? ମୁଁ ଫିଲ୍ମରେ ମିଶିବି, ହଉ ମିଶିବି, ନିଶ୍ଚୟ ମିଶିବି, ଚାଲ ଆମେ ଯିବା। स्वयं परी राइजर परी पधारिଛନ୍ତି भूपृष्ठରେ। ମାନେ କ'ଣ? ସୁନିଲ ତୁ ଆମ ଭିଡ଼ିଓରେ ହିରୋଇନ୍ ହେଲେ ହୁଅନ୍ତାନି? ହଁ କରିଦେଲେ ହୁଅନ୍ତା। ହଁ ଠିକ୍ ଅଛି, ଆପଣ ଆମ ଭିଡ଼ିଓରେ ହିରୋଇନ୍ର ରୋଲ୍ କରିବେ? ହଁ ମ୍ୟାଡ଼ାମ୍ କ'ଣ ସୁନ୍ଦର ନାହାନ୍ତି? मन में लड्डू फूटा। ରେ ମାଇଥିଲା ଚିଙ୍ଗୁଡ଼ି ଝୋଳ ଖାଇବି ବୋଲି ମତେ ପଇସା ନାଇଁ ଦେଲୁ। ସିରା ଭାବୁଛୁ ମୁଇଁ କିଛି ନାଇଁ କରବି? ତମେ ଆମ ପାଇଁ ଫିଲ୍ମ ବନେଇବ? ଫିଲ୍ମ ତ ମୋ ଗୋଡ଼ ତଳେ, ଫିଲ୍ମ ମୁଁ ବନେଇବିନି, ଫିଲ୍ମ ମତେ ବନେଇବ। ହଁ ୟା ନା? ତମ ଠାରୁ ଭଲ ଭିଡ଼ିଓ କରିବି ରେ। ହଁ ଦେଖିଆ। ସମସ୍ତେ ସ୍କ୍ରିପ୍ଟ ଶୁଣ। ମଙ୍ଗଳା ମନ୍ଦିରରୁ ବାମ ପଟେ ଯେଉଁ ଅସ୍ତ ଗଛ ଅଛି ତାର ପିଣ୍ଡା ଉପରେ ମୁଁ ବସିଥିଲି। ହଠାତ୍ ଗୋଟେ ଲୋକ ମୋ ପାଖରେ ଆସେ ଆଉ କହେ ହାଏ, ହେ ତୁ ଆସିଲୁ। ମୁଁ କହିବି ମଙ୍ଗଳା ମନ୍ଦିରର ବାମ ପଟେ ଯେଉଁ ଉସ୍ତ ଗଛ ଅଛି ସେଇଠି ମତେ ଲୋକେ କୁହନ୍ତି ଉ କୁଆଡ଼େ ସବୁବେଳେ ଓଲଡ଼ା ପିନ୍ଧେ। ପାଗଳଟା କିରେ ଖାଲି କାନ୍ଦୁଛି, ବସ୍ ଚୁପଚାପ। ମୁଁ ଜାଣିଛି ମଙ୍ଗଳା ମନ୍ଦିର ପଛରେ ଗୋଟେ ଅସ୍ତ ଗଛ ପାଖରେ ମୁଁ ବସିଥିଲି। ଗୋଟେ ଚୋର ଆସିକିନା ଛୁରୀ ଦେଖେଇକିନା କହିଲା କି ସବୁ ସୁନା ଦେଇଦେ। ମୁଁ ସେଦିନଠୁ ଡିସିଜନ୍ ନେଲି କି କିଛି ଡିସିସନ୍ ନେବା ଦରକାର ନାହିଁ, ଧୀରେ କରି ବସ୍, ମୋ ମୁଣ୍ଡ ବିନ୍ଧିଲାଣି। ମଙ୍ଗଳା ମନ୍ଦିର ପଛପଟେ ମୁଁ ବସିଥିଲି, ଯଦି ମୋ ପାଖକୁ କିଏ ଆସିବ ମୁଁ ତାକୁ କାଟିଦେବି। ବାଜେ ପିଲାଟା କ'ଣ ସିଟ୍ ବକୁଛୁ, ବସ୍। ମଙ୍ଗଳା ମନ୍ଦିର ବାମ ପଟେ ଯେଉଁ ଗଛ ସେଇ ପିଣ୍ଡା ଉପରେ ମୁଁ ବସିଥିଲି। ଜଣେ ଲୋକ ଆସିଲା ମୋ ପାଖେ ବସିଲା ଆଉ ମତେ କହିଲା ହାଏ। ତମର କିଛି ହବନି, ମୁଁ ତମ ସାଙ୍ଗେ ଫିଲ୍ମ କରିବିନି, ଯା ତମେ ମାର, ମୁଁ ଯାଉଛି।
भूल करछि सेथिपाई से रागिकी पळेला एबे हमको निज भूल बुझिया को पड़ियो मो सते के शामिल अछि मो सते हाथ मिलाओ जो न पास तू तो आती ढंग से सांस नहीं चिड़चिड़ा सा रहता हूँ मैं लगता कुछ भी खास नहीं जब से मरने लगे हैं तुझ पे बचने की कोई आस नहीं मेरी ओ जिंदगी में आई जब से वाइब ही बदल गई घूमता था मैं आवारा लाइफ सी संभल गई दुनिया मेरी डार्क केलो न हमर रिहर्सल तो सरियला नहीं चलो पानी पी के रेस्ट करला अविनाश राकेश परी मुना उठ देख प्रोड्यूसर अब आसुँच तुम भिडियो देखा जानी तुम भूली जाइए और यहाँ भी जानी जे तुमको किए बेहस करथिला डायरेक्टर बाबू ए तुमको आम शूटिंग करते भिडियो देखो तमें तो भले एक्टिंग करछ मो गोटे फिल्म आसी हेलो रावण से तमें एक्टिंग करियो मुझे जाना कि चर मुझे जानी चर किए